ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ବାହାରିଲୁ କୁଆଡ଼େ କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଟ୍ରି ହିଁ ଜଣାଇଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ସବୁ ଜାଣିପାରିବେ। ତ ଫାଇନାଲି ଆସି ଷ୍ଟେସନରେ ପହଞ୍ଚିଗଲୁ, ଟ୍ରେନ୍କୁ ୱେଟ୍ କରିଥିଲୁ। ଏଇଠି ଲଗେଜ୍ ହେରିକା ସବୁ ଥୁଆ ହେଇଯାଇଛି। ତ ଫାଇନାଲି ଟ୍ରେନ୍ ପଳାଇ ଆସିଲା, ଯେଉଁଟାକି ନନ୍ଦନକାନନ ଏକ୍ସପ୍ରେସ୍। ତ ଆମେ ଯାଉଛୁ ଦିଦି ପାଖକୁ। ଦିଦି ଆମର ରହୁଛି ଦିଲ୍ଲୀରେ। ତ ଏଇଠି ଭାଇ ହେଉଛି ତାକୁ ବାଏ ବାଏ କରୁଥିଲା। ଟ୍ରେନ୍ ଛାଡ଼ିଲା, ତାପରେ ଦେଖୁନାହାନ୍ତି ବାପ ଝିଅଙ୍କର ମସ୍ତି ଚାଲିଛି। ତାପରେ ଏମିତି କେତେ ସୁନ୍ଦର ଭିଉ ଲାଗୁଛି ନା। ଝିଅକୁ ନେଇକି ଫାର୍ଷ୍ଟ ଜର୍ଣ୍ଣି ଆମର ଟ୍ରେନ୍ରେ। ତ ଦେଖାଯାଉ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣାଇଦେବି। ଦେଖନ୍ତୁ ରାଇମ୍ସ ତାର ଚାଲିଛି। ତାପରେ ତା ବାପା ଏଇଠି ବେଶୀ କାମ କରୁଥିଲେ, ସେଥିପାଇଁ ତାକୁ ଫୋନ୍ଟା ଦେଇଦେଲେ। ମୁଁ କହିଲି ଟିକେ ଆରାମସେ ହେଲେ ବସିବ। ତାପରେ ତାକୁ ଶୁଆଇଲା ପରେ ଆମର ଡିନର୍ ପଳାଇ ଆସିଥିଲା। ତ ଡିନର୍ ଖାଇକି ଆରାମସେ ଶୋଇବା ପାଇଁ ଗଲୁ। ବାଏ ବାଏ।